ए जाति आउता गजपति निजर सकल सुखर श्रेय देइछन्ति मोर पुरोधा महाप्रभु श्री जगन्नाथ को।
you so much, Amrish. नाचिए भाई जो मैंने रेडी है हाथ लेके रेडी है जाओ तो कमाओ अरे पुछू की गाली फैसला ना बाली खाने तो
ଏକୁଟିଆ ମୋ ଭାଇଙ୍କୁ ଜଣା ମୋ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହବ ଭାଇ ଭାଉଜ ଆସିଛନ୍ତି ଆସିଛନ୍ତି କୋଉଠି ଭିତରେ ଅଛନ୍ତି ନା ଘରେ ଛାଡ଼ିଦେଇ ପଳେଇ ଆସିଛ ନା ଛାଡ଼ିଦେଇ ପଳେଇ ଆସିଛ ନା କ୍ୟା ବାଦ ଯିବ ଏପଟେ ବି ଟିକେ ଆରେ これからみんなでめちゃくちゃ踊って騒ごう騒ごう。କେମିତି ଅଛନ୍ତି ଆପଣମାନେ ସମସ୍ତେ ଭଲ ଅଛନ୍ତି ଆଜ୍ଞା ଭଲ ଅଛନ୍ତି ଆଜ୍ଞା ଯାହା ବହୁତ ଖୁସି ଲାଗୁଛି ଏ ସୁନ୍ଦର ଆୟୋଜନ ଧନ୍ୟବାଦ ଜଣାଇ ଚାହିଁବି ଧନ୍ୟବାଦ ଜଣାଇ ଚାହିଁବି ଜିଲ୍ଲା ପ୍ରଶାସନକୁ ଏତେ ସୁନ୍ଦର ଆୟୋଜନ ପାଇଁ ଏଡିଏମ୍ ସାର୍ କଲେକ୍ଟର ସାର୍ ଯେତେ ବି ଆମର ସାର୍ ଅଛନ୍ତି ଏଡିଏମ୍ ସାର୍ ଅଛନ୍ତି ସମସ୍ତଙ୍କୁ ମ୍ୟାଡ଼ାମମାନଙ୍କୁ ଧନ୍ୟବାଦ ଟିକେ ଜବରଦସ୍ତ ତାଳି ହେଇଯିବ ଆୟୋଜକ ବନ୍ଧୁମାନଙ୍କ ପାଇଁ ଟିକେ ଦୁଇଟା ହାତ ଉପରକୁ କରିବେ ଦୁଇଟା ହାତ ଉପରକୁ ଜୋରସେ ଜମେଇକି ତାଳି ମାରିବା ଏବଂ ଚିଲେଇବା ଆମ ପ୍ରଶାସନ ପାଇଁ ଜମେଇକି ତାଳି ଜୋରସେ ଭଦ୍ର ଜୋରସେ ଥ୍ୟାଙ୍କ ୟୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ସୁନ୍ଦର ଭଜନ ଆପଣମାନଙ୍କ ପାଇଁ ଭାଇରାଲ ଭଜନ ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ ମାଳା ମିଶ୍ର ସାଗର ଏବଂ ସୁନ୍ଦର ଭାବେ ସବୁ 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 ସବୁ
Sara Jagata,
ଭଦ୍ରକ ଆସିଲେ ଆଜ୍ଞା ମାଙ୍କ ପାଇଁ ଗୀତ ହବନି, ମା କାଳୀଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ହବ।
ସ୍ପିଡ୍ ବାଜିବ ସେତେ ସ୍ପିଡ୍ ନାଚିବାକୁ ପଡିବ ରେଡି ସମସ୍ତେ time.
संभव ही नहीं जब भी कोई लड़की देखूं मेरा दिल दीवाना बोले ओले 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 काम करता नगारा झूम झूम के हाले हाले ओले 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 संग भागी है जवानियां पागल बनेगी कतानियां बदन में कूल में बाल हिला हिला हाले हाले ओले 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 अरे बाप रे टोटल ट्यूशन है कि अच्छे नहीं बाप बोले रेडी है जल्दी जीवा पहुँचो बोले वो जीवा बिचारे जी कौन करेगी ये देखा होगी नहीं थी शर्ट के लाइट जाएगी नहीं होगी परमिशन अच्छी भीतर जी नहीं अच्छी हाँ ताले डे बढ़िया आज जी अस्तित्व हाँ ब्रेडे बोल बर्गन को धोना ना जीवा वो Come on.